ମନା କଲନି ବିଜେଡି ଲୋକଙ୍କୁ କହିବ ମାନେ ବିଜେଡି ଲୋକ ଭୋଟ ଦେବେ ଶଙ୍କର ଖଣ୍ଡ ନେଖା ଭୋଟ ଦେବେ କେତେ ବର୍ତ୍ତମାନ କେତେ ପଇସା ଦେଇଛି କେତେ ପଇସା ଦେଇଛି ବାଉନ୍ସ ମାନେ ଆମ ବ୍ୟକ୍ତିଗତ ଦବ ନା ଆମ କମି ଗ୍ରୁପକୁ ଦବ ନେବେ ହଉ ହଉ ଠିକ୍ ଅଛି ଖୁସି ହେଲେ ନବ ନହେଲେ ହଉ ଇଏ ନା ନା ରୁ ଶୁଣ ଇଆଡ଼େ ଶୁଣ ତା ସାଙ୍ଗରେ କଣ କଥା ମୋ ସାଙ୍ଗରେ କଥାବାର୍ତ୍ତା କର ମାନେ କାହାକୁ କାହାକୁ ପଠେଇଲା ଯେ ଆମ ଗ୍ରୁପ ପଇସା ବାଣ୍ଟିବ ତୋ ନା କଣ କନକ ପୁରା ତ ନୂଆ ନା କନକ ଆଉ କାହାକୁ ପଠେଇଲା।